नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संस्थितं चाग्रजेनं भद्राय वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमेकं सकलगुणयुतं ब्रह्मदारु नमामि। दारु ब्रह्म स्मरामि। हेलो फ्रेंड्स, जय जगन्नाथ। मु आशा करे आपण माने समस्ते भलरे थिबे। प्रभु बलदेव जी आम समस्त को भलरे रखि थांतु। तेबे आजिकार टॉपिक श्रीमद् भागवत उपरे। तबे डेरी न करी चलंतु जीवा आमे भागवत पाठ शुणिबा। जय जगन्नाथ। ओम नमो भगवते वासुदेवाय। भागीसाजस्य वदने लक्ष्मीजस्य च वक्षसि यस्यास्ते हृदये संवित् त्वं नृसिंहं महं भजे। विश्वसर्ग विसर्गादि नवलक्षणलक्षितिं श्रीकृष्णाख्यं परमधाम जगद्धाम नमामि तत्। माधवो माधव विश्व सर्वसिद्धिविधायिनो वन्दे परस्परात्मनो परस्परनीतिप्रियो। मूकं करोति वाचालं पङ्गुलङ्घयते गिरिं यत्कृपातमहं वन्दे परमानन्दमाधवम्। जं ब्रह्मा वरुणेन्द्र रुद्र मरुतस्तनन्ति दिव्यैस्तवे वेदेः साङ्गपदक्रमोपनिषदे गायन्ति च सामगा। ध्यानावस्थित तद्गतेन मनसा पश्यन्ति जं योगिनो दस्यन्तः न विदुषुरासुरगणा देवाय तस्मै नमः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। जन्माद्यस्य जतोऽन्वयादितरतश्चार्थे स्वविघ्नः स्वराट् तेन ब्रह्महृदाय अधिकवयो महन्ति यत् सूरयः। तेजो वारी मृदंग यथा विनिमय यत्र तिसर्गो मृषा। धाम्ना स्वेन सदा निरस्तकुहकं सत्यं परं धीमहि। धर्म प्रज्वलित कैतवत्र परमो निर्मच्चारणासतं वेद्यं वास्तवमत्र वस्तु शिवदं तापत्रयोन्मूलनम्। श्रीमद्भागवत महामुनि कृते किंबा परेरीश्वर सद्य हृदय वरुधतेऽत्र पृथिवी शुश्रूषुभिस्तत्क्षणात्। निगमकल्पतरुर्गलितं फलशुकमुखादमृतद्रवसंयुक्तं पिबत भागवतं रसमालयं मुहुरः रसिका भुवि भावुकाः। ओम नमो भगवते वासुदेवाय। नमः नृसिंह चरण अनादि परम कारण जाबिनु आदि मध्य अंत विचारे न घटे जगत। इंद्रिय अर्थ जे जानई सते जे नित्य प्रकाशई
ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡେ ଯେ କଲା ବିସ୍ତାର। ଯାର ସ୍ୱରୂପ ହୃଦେ ଚିନ୍ତି, ବେଦ ପୁରୁଷେ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେ ମନ୍ତ, ଜଳରେ ହୁଅଇ କଳ୍ପିତ। ଜଳେ ଉପଳ ବୁଦ୍ଧି କରି, ମୃଗ ତୃଷ୍ଣାରେ ଯେହ୍ନେ ବାରି। ରୂପ ରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନି। ସ୍ୱଭାବେ ନୋହେ ଏ ମନ୍ତ, ଏ ସଂଖ୍ୟା ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ସଦା ଥାଇ, ନିରସ୍ତୁ କୁହକ ବୋଲାଇ। ସତ୍ୟ ପରମାନନ୍ଦ ହରି, ଯାହାର ଭାବେ ଭଭୂତରି। ହେମନ୍ତେ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ, କରି ତରନ୍ତି ସର୍ବଜନ। ସେ କୃଷ୍ଣ ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜଗତର ହିତେ, ବର୍ଣ୍ଣଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ, ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଜିତ ଶୁଦ୍ଧ କର୍ମ। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି। ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତ୍ରୀ ତପ କ୍ଷୟ ଯାଇ। ହୃଦୟ ବସଇତ କ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ, କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା, କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି, ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରିକ୍ଷେ। କେତେହେଁ ଦିନେ ପାଚି ତଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ। ସୁଖ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ। ତ ସେ ଅଧର କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର, କିଅ ବା ଦେବା ପଟାନ୍ତର। ଅମୃତ ନିନ୍ଦେ ସ୍ୱାଦୁପଣେ, ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ଶୁଦ୍ଧ ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ଚାରି ବେଦଙ୍କର ମୂଳ, ନିଗମ ବୃକ୍ଷର ଏ ଫଳ। ଜୀବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାଧୁ ଜନେ, ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ଯେ ନୈମିଷ ଅରଣ୍ୟ। କଳିର ଆଗମନ ଦେଖି, ମୁନି ଏ ସ୍ଥାନ ଉପଲକ୍ଷୀ। ସୌନିକ ଆଦି ମୁନି ଗଣେ, ମିଳିଲେ ନୈମିଷ ଅରଣ୍ୟେ। କଳି କଳୁଷ ଭୟ କରି, ମୁନି ଏକାନ୍ତେ ବିଚାରି। ସଂକଳ୍ପ କରି ଏତ ତୁଲେ, ସହସ୍ର ଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଚା, ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତ କାଳେ, କର୍ମ ସମ୍ପାଦିଲେ ଅନଳେ। ସୁତ ମୁନିଙ୍କି ପୂଜା କରି, ବସିଲେ ସକଳେ ଆବରି। ସକଳ ମୁନି ଶୁଦ୍ଧ ମନେ, ବୁଝିଲେ ଅମୃତ ବଚନେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ओम नमो भगवते वासुदेवाय। ओम नमो भगवते वासुदेवाय। ऋषिगण उवाच हे सुत शुण सावधाने तुम्भ महिमा अनुमाने सर्वपुराण इतिहास शुणिलु तुम्भर सकाश संसारे धर्मशास्त्र जेते सर्वगोचर तुम्भ मते वेदविदଙ୍କ मध्ये श्रेष्ठ जे व्यास मुनि तपोनिष्ठ ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ କଥା ଭଲେ ଜାଣୁ ଆମ୍ଭେ ପୂର୍ବେ ଯେ ଥିଲେ ବ୍ରହ୍ମମୁନି ତାଙ୍କ ବଚନ ତୁମ୍ଭେ ଶୁଣି ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ ଦଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁରେ ଭକତ ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୂଢ଼ ତତ୍ତ୍ୱ କୁହେ ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଗ୍ରତେ ନିଶ୍ଚେ କାନ୍ତ ଶ୍ରେୟ ଯେତେ ଜୀବ ତରିବ ଯେ ମନ୍ତେ ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭଙ୍କୁ ଯେବେ ଦୟା ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ ସ୍ୱଭାବେ ମନ୍ଦମତି ହନ୍ତି ପ୍ରାଣୀଙ୍କ ଉପଦ୍ରବ ଚିନ୍ତି ଯୁଗ ବ୍ୟବହାରେ ପରିମାଣୀ ସକଳ ଧର୍ମ ତୁମ୍ଭେ ଜାଣି ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଦ୍ଧାରି ଦୃଢ଼ ଚିତ୍ତେ କହ ସଂସାରେ ପ୍ରାଣୀଙ୍କର ଯେ ମନ୍ତେ ମାୟାରୁ ନିସ୍ତାର ଯେଣେ ପ୍ରସନ୍ନ ହୋଇ ହରି ଏ ଜୀବ ଆତ୍ମାକୁ ଧାରି କର ଏ ମାୟାରୁ ନିସ୍ତାର ଏ ଜୀବମାନଙ୍କୁ ଉଦ୍ଧାର ତୁମ୍ଭ ପ୍ରସନ୍ନେ ଯୋଗ ବଳେ ପ୍ରକାଶ କର ମହି ତଳେ କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ ସେ ହେତୁ କହ ଶୁଦ୍ଧ ଚିତେ ଆମ୍ଭେ ପଚାରୁ ଜନହିତେ ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୃଦ୍ଧି କର ଜଗତ ପାର ସେ ଚରିତ ତୁମ୍ଭେ ତା ବର୍ଣ୍ଣନେ ସମର୍ଥ ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼ି ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ବଲେ ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ ଯାର ଚରଣେ ଆଶ୍ରେ କରି ପବିତ୍ର ହନ୍ତି ବ୍ରହ୍ମଚାରୀ ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ ଯାହାର ଯଶ ପୁଣ୍ୟ ଶ୍ଲୋକେ ସୁଖେ ଗୁଣନ୍ତି ଜ୍ଞାନୀ ଲୋକେ କଳି କଳୁଷ ନ ଲାଗଇ କେବା ନ ତରେ ଏହା ଗାଇ ଯାଜସ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବଣେ ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ସାଗରେ ଅବତରେ ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କର ତା ପ୍ରକାଶ ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ ଆତ୍ମାର ଯୋଗ ମାୟା ବଳେ ବିହରେ ଅବନି ମଣ୍ଡଳେ ସେ ହରି ସ୍ୱଚ୍ଛ ଶୁଭ କଥା କହ ଏ ସୁତ ଧର୍ମ ଜ୍ଞାତା ତାର ମହିମା ଶୁଣି ନିତ୍ୟେ ତୋଷ ନ ଲଭୁ ଆମ୍ଭ ଚିତେ ଜିହ୍ୱା ଯେ ସନେ ଶୁଦ୍ଧାରସ ପିବନ୍ତେ ନୁହଁ ସନ୍ତୋଷ ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି କଳିଆ ଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା ବୋ ମୁନି ତୁମ୍ଭେ କର ଦୟା
ଆମ୍ବର ପୂର୍ବ ପୁଣ୍ୟ ଫଳେ ସାଙ୍ଗ ହୋଇଲୁ ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେହ୍ନେ କର୍ଣ୍ଣଧାର। ଯେ ହରି ବ୍ରହ୍ମାଣ୍ଡ ବକ୍ଷଳ ସର୍ବଦେବଙ୍କ ଆଦି ମୂଳ। ଧର୍ମ କବଚ ଯାର ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳିଆ ଗମେ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଏକଥା କହୁ ମୁନିବର ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନଈ ମିଶ ବନେ ସର୍ବମୁନିଙ୍କ ସନ୍ନିଧାନେ। ସୌନିକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ। ସୁଜନ ଜନଙ୍କ ରହିତେ କହି ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷାରण्ୟୋପାଖ୍ୟାନ ପ୍ରଥମୋଧ୍ୟାୟ। भीमस्यापि भंग मुनिरपि मतिभ्रम। यदि शुद्धमशुद्धं वा मम दोष न विद्यते। तोदीयं वस्तु गोविन्दं तुभ्यमेव समर्पये। तेन तोदग्रिं कमले रतिं मे यच्च शाश्वतीम्। ॐ पूर्णमदः पूर्णमिदं पूर्णात् पूर्णमुदच्यते। पूर्णस्य पूर्णमादाय पूर्णमेवावशिष्यते। हरिः ॐ तत्सत्। हरे कृष्ण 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 हरे हरे। हरे राम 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 हरे हरे। हरे कृष्ण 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 हरे हरे। हरे राम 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 हरे हरे। हरे कृष्ण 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 हरे हरे। हरे राम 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 हरे हरे। तबे चलन्तु शुणिबा जगन्नाथाष्टकं स्तोत्रम्। कदाचित् कालन्दी तट विपिन संगीत करबो। मुदा भेरी नारी वदन कमला स्वाद मधुप। रमा शंभु ब्रह्मा मरपति गणेशार्चित पदो। जगन्नाथ स्वामी नयन पथगामी भवतु मे। भुजे सव्ये वेणु शिरसि शिखिपूचं कटितटे। दुकूलं नेत्रान्ते सहचर कटाक्षं विदधते। सदा श्रीमद्वृन्दा वनवसति लीला परिचयो। जगन्नाथ स्वामी नयन पथगामी भवतु मे। महाम्बोधे स्थिरे कनक रुचिरे नीलशिखरे। वसन् प्रसादन्ते सहज बलभद्रेण बलिना। सुभद्रा मध्यस्थ सकल सुरसेवा वसरदो। जगन्नाथ स्वामी नयन पथगामी भवतु मे। ए भागवत महापुराण शुणिथिबारु आपण मानकु समस्तंकु धन्यवाद। यह आपनको भल लगिथिले गोटे लाइक शेयर करंतु एवं ता सहित सब्सक्राइब करिनंतु। जहा फଳରେ एई भली भल भल टॉपिक उपरे मु आपण मानकु जणैबी। जहा फଳରେ मु आपनको भल भल पुराण श्रवण करैबी एवं ता सहित भगवानंकर आशीर्वाद कृपा लाभ करेबे। तेबे चलन्तु समस्ते भगवानंक शरणागत हेबा।
জয় জগন্নাথ, জয় জগন্নাথ, জয় জগন্নাথ।